ନଭେମ୍ବର 17 ହ୍ୟୁମାନ ସାଗର ଆଉ ନାହାନ୍ତି। ଏଗୁଡ଼ା ଶୁଣିଲା ବେଳେ ବିଶ୍ୱାସ ହଉନି। ମୁଁ ମୋର ଏଇନେ ଜଷ୍ଟ ଏଇନେ ମାର୍କେଟରେ ବୁଲାବୁଲି କରୁଥିଲି, ଗୋଟେ ସାଙ୍ଗଟା ଏଇନେ ଫୋନ କରିକି କହିଲା ଯେ ହ୍ୟୁମାନ ସାଗର ନାହାନ୍ତି। ସେଟା ଶୁଣିଦେଲା ବେଳକୁ ମୋର ବିଶ୍ୱାସ ହେଲାନି। ଯେତେ ଗୁଗୁଲ ଫୁଗୁଲ କରିକି ୟୁଟ୍ୟୁବ ଫ୍ୟୁଟ୍ୟୁବ ସର୍ଚ୍ଚ କଲା ବେଳକୁ ଦେଖିଲା ବେଳକୁ କଥାଟା ସତ, ତାକୁ ବିଶ୍ୱାସ ହଉନି ମୋର। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି କାହାର ଗୋଟେ ଗୀତ ଶୁଣି ଯଦି ମନ ଝୁମୁଥିଲା, ପାଦ ଉଠୁଥିଲା, ସିଏ ଥିଲେ ହ୍ୟୁମାନ ସାଗର। କଣ ସେ କୋଉ ଭଳିଆ ଗୀତ ନ ଗାଇନ୍ତି? 50ଟା ଭଳିଆ ଫିଲ୍ମରେ 150 ଭଳିଆ ଗୀତ ସେ ଗାଇଛନ୍ତି, ଆଉ ସବୁ ଯାଏ ଗୀତ ମନ ଛୁଆଁ ଗୀତ। ସେ ସୁଞ୍ଜରା ଗୀତ ହଉ କି ଇସ୍କ ତୁ ହି ତୁ ହଉ କି ତାଲେ ତାଲେ ହଉ, କୋଉ ଗୀତରେ ଗୋଡ ନ ଉଠିଛି, ମନ ନ ଝୁମିଛି? ମସ୍ତ ମସ୍ତ ଗୀତ ଗାଇ। ଆଉ ସେ ଗୀତ ଶୁଣିବା ପାଇଁ ମିଳିବନି, ଆଉ ସେ କଣ୍ଠ ନାହିଁ। ଗୋଟେ ବିଶ୍ୱାସ ହଉନି, ଭଗବାନ କାହିଁକି ଏମିତି କରନ୍ତି କେଜାଣି? ଭଲ ଲୋକମାନଙ୍କୁ ବହୁତ ଜଲ୍ଦି ନେଇଯାଆନ୍ତି। ମୁଁ ଜାଣିନି ତାଙ୍କ ପର୍ସନାଲ ଲାଇଫ ବିଷୟରେ, ସେ ଭଲ କି ଖରାପ। ହଁ, କେତେ ଜଣ କହୁଛନ୍ତି ଯେ ମଦ ପିଇ ପିଇ ଏମିତିଆ ଖରାପ ହେଲା ବୋଲି। ତାଙ୍କର ସେଇଟା ପର୍ସନାଲ ଲାଇଫ, ସେମାନଙ୍କର ମଦ ପିଇଲେ ହିଁ କଣ କଲେ। କିନ୍ତୁ ସିଏ ଯେତିକି ଗୀତ ଦେଇଛନ୍ତି ଓଡ଼ିଶାକୁ, ସେଭଳିଆ ଗୀତ ଆଉ କେହି ଦେବେ, ତାଙ୍କ ଛଡା ଆଉ କେହି ଏମିତି ଗୀତ ଗାଇପାରିବେ। କିନ୍ତୁ କଣ କରିବା, ସେ କଣ୍ଠକୁ ଶୁଣିବା ପାଇଁ ଆଉ ମିଳିବନି। ସିଏ ଗୋଟେ ପିଲା, 1990 ନଭେମ୍ବର 25ରେ ବଲାଙ୍ଗୀରରେ ଜନ୍ମ ହେଇଥିଲେ। ମାତ୍ର 22 ବର୍ଷ ବୟସ ହେଇଥିଲା। 2012 ମସିହାରେ ତରଙ୍ଗର ଭଏସ ଅଫ ଓଡ଼ିଶା ସିଜନ 2ରେ ଜିତି ଯାଇଥିଲେ। ତାପରେ ଓଡ଼ିଶାକୁ କୋଉ ଭଳିଆ ଗୀତ ନ ଦେଇନ୍ତି, କୋଉ ଭଳିଆ ନଚେଇ ନାହାନ୍ତି। ୟୁଥ୍ ଜେନେରେସନଙ୍କର ସିଏ ଥିଲେ ଆଇକନ୍ ବା। କିନ୍ତୁ ଆଉ ସେ ଗୀତ ମିଳିବନି ରେ ବାବା, ମନେ ରଖିଥାଅ ସମସ୍ତେ, ଯେତେ ଯିଏ ଅଛ। ଆଉ ହ୍ୟୁମାନ ସାଗର ନାହାନ୍ତି, ତାଙ୍କ ଗୀତ ବି ନାହିଁ। ଯେତେ ଚେଷ୍ଟା କର ତାଙ୍କୁ ଆଉ ତମେ ପାଇବନି। କଣ ମଲ୍ଟି ଅର୍ଗାନ ଫେଲୁଅର, ଭଗବାନ କଣ ଏମିତି କରିଦେଲେ ହେ ପ୍ରଭୁ? ଏଗୁଡ଼ା ଭଲ ଲାଗୁନି। ତାଙ୍କ ଘର ଲୋକଙ୍କ ଉପରେ କୋଉ ଭଳିଆ ବିତୁଥିବ, ମତେ ତ ଏମିତିଆ ଲାଗୁଛି। ତାଙ୍କ ଘର ଲୋକ କେମିତିଆ କନ୍ଦୁଡ଼ି କନ୍ଦୁଡ଼ି ହଉଥିବେ। ପ୍ରଭୁ କାହିଁକି ଏମିତି କଲ? ଏମିତି କି ମୁଁ ଗୋଟେ ପରଟା ହିଁ ମତେ ଏତେ ଖରାପ ଲାଗୁଛି। ହ୍ୟୁମାନ ସାଗର ତାଙ୍କ ଘରେ ତାଙ୍କ ବୋଉ କେତେ କାକୁତି ମିନତି ହଉଥିଲେ, ଓଡ଼ିଶାବାସୀଙ୍କୁ କେତେ ଅନୁରୋଧ କରୁଥିଲେ, ସରକାରକୁ ବି ଅନୁରୋଧ କରୁଥିଲେ ବଞ୍ଚେଇବା ପାଇଁ। କିନ୍ତୁ ଭଗବାନଙ୍କର ନିୟତି ଅଲଗା, ତାକୁ ନମ୍ବର ଥିଲା ନେଇକି ପଳେଇଲେ। ଏଗୁଡ଼ା ଭଲ ଲାଗୁନି ଜମାରୁ କିଛି। ହ୍ୟୁମାନ ସାଗରର ଗୀତ ମୁଁ ଆଉ ଶୁଣିବାକୁ ପାଇଲିନି। ଆରେ ଶୋଇଲା ବେଳକୁ, ଗାଡିରେ ଗଲା ବେଳକୁ, କୋଉଠି ବସା ଉଠା କଲା ବେଳକୁ ହ୍ୟୁମାନ ସାଗରର ଗୀତ କାନରେ ଲାଗିଗଲା, ମାନେ ଟାଇମଟା ପାସ୍ କୋଉ ଭଳିଆ ହେଇଯାଉଥିଲା। ଯେତେ ବୋରିଂ ଟାଇମ ଥାଉ, ଟାଇମ ପଳେଇ ଯାଉଥିଲା। କିନ୍ତୁ ଆଉ ସମୟ ଯିବନି। ସିଏ ଚାଲିଗଲେ, କିନ୍ତୁ ସମୟ ରହିଗଲା, ଫେସଟା ରହିଗଲା, ଆଉ ସେ ଗୀତ ମିଳିବନି। ଭଲ ଭଲ ଲୋକଙ୍କୁ ଭଗବାନ ବହୁତ ଜଲ୍ଦି ନେଇଯାଉ। ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ବିଜୟ ମହାନ୍ତି, ମିହିର ଦାସ, ଭଲ ଭଲ ଆକ୍ଟର ମାନେ ଚାଲିଗଲେ। ଏବେ ପାଳିଥିଲା ହ୍ୟୁମାନ ସାଗର। କଣ ତାଙ୍କୁ ବୟସ ହେଇଥିଲା? ଜମାରୁ 34 ବର୍ଷ। 34 ବର୍ଷ ବୟସରେ ବି ଭଗବାନ ଏତେ ନିଷ୍ଠୁର ହେଇପାରିଲେ ତାଙ୍କ ପାଇଁ, ବିଶ୍ୱାସ ହଉନି। ଛାଡ଼ନ୍ତୁ, ସିଏ ତ ଆଉ ମିଳିବନି। ଏତିକି ଖାଲି ଆପଣମାନେ କରନ୍ତୁ ଯେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ସେ ଯୋଉଠି ବି ଥାନ୍ତୁ ଟିକେ ଭଲରେ ଥାନ୍ତୁ। ହ୍ୟୁମାନ ସାଗର ଭଲରେ ଥାନ୍ତୁ ପ୍ରଭୁ। ରହିଲେ ଆଜ୍ଞା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରନ୍ତୁ।